ସାଙ୍ଗମାନେ ମୋ କିଚେନ୍ରେ ମୂଷାମାନେ ବହୁତ ହଇରାଣ କରୁଛନ୍ତି। ମୋ ଆଳୁ ଗୋଟା ଗୋଟା ନେଇକି ଉଠେଇ ନେଇ ପଳାଉଛନ୍ତି। ଆଉ ତାଙ୍କୁ ଧରିବା ପାଇଁ ମୁଁ ଏଇ ଜନ୍ତାଟା ଆଣିଛି। କେମିତି ତାକୁ ଧରିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୂଷାମାନଙ୍କୁ ଦେବା ପାଇଁ ସେ ବିସ୍କୁଟ୍ ଖାଉଥିଲେ, ସେଥିପାଇଁ ମୁଁ ବିସ୍କୁଟ୍ ଆଣିଛି। ଆଉ ବିସ୍କୁଟ୍ଟା ରଖିବା ତା ଭିତରେ। ଆଉ ପ୍ରଥମେ ଆମେ ଆର ସେଟପ୍ଟା କରିଦେବା। ଏମିତି ରଖିଲେ ଏଠି ଟିକେ ହାଲକା ସାଙ୍ଗମାନେ ଦେଖିପାରୁଥିବେ ସେଟଅପ୍ ଆମର ହେଇଗଲା। 6 hours later ସାଙ୍ଗମାନେ ଦେଖିପାରୁଥିବେ ପଡ଼ିଯାଇଛି ଫାଇନାଲି। ଆଉ ଆକୁ ଆମେ ନେଇକି ବାହାରେ ଛାଡ଼ିକି ଆସିବା। ଟିକେ ଦୂରକୁ ନେଇକି ଛାଡ଼ିଲେ ଆଉ ଆସିପାରିବନି। ତ ରାସ୍ତା କଡ଼କୁ ନେଇ ଆସିଛି, ତାକୁ ଏଇଠି ଛାଡ଼ିକି ଯିବା। ଯିବ ବୋଲି ଶୀଘ୍ର ଟ୍ରାଏ କରୁଛି।